ଗୋପବନ୍ଧୁଙ୍କ ଅନବଦ ସୃଷ୍ଟି କର୍ମ ହିଁ ଜୀବନର ମାନଦଣ୍ଡ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକଥର ଜୀବନର ମାନଦଣ୍ଡ। ଏହି ଅମରବାଣୀ ଯାହାଙ୍କ ତ୍ୟାଗପୂତ ହୃଦୟରୁ ନିଃସରିତ ହୋଇଥିଲା, ସେ ଥିଲେ ଉତ୍କଳ ଜନନୀଙ୍କର ବୀରବରେଣ୍ୟ ପୁତ୍ର, ଉତ୍କଳବାସୀଙ୍କର ଅତି ଅବହେଳନ ଦରଦୀ ବନ୍ଧୁ ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଥିଲେ ସେହି ଉତ୍କଳର ଆର୍ଯ୍ୟ ଋଷି ଯାହାଙ୍କ ତୁଣ୍ଡରୁ ଶୁଣାଯାଇଥିଲା, ପର ହିତସାଧୀ ମରେ ଯେ ମହିରେ ସେଇ ଏକା ସୁପୁରୁଷ। ଏହି ବାଣୀ ନଥିଲା କୌଣସି କ୍ଷମତାଲିପ୍ସୁ ରାଜନୀତିଜ୍ଞର ଇସ୍ତାହାର, ମାତ୍ର ଏହା ଥିଲା କର୍ମସାଧକ ତ୍ୟାଗବୀର ଗୋପମାନସର ମାନବ ଜାତି ପ୍ରତି ଶ୍ରଦ୍ଧାଶୀଳ କର୍ମ ପ୍ରେରଣା। ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ଦେଇ ସେ ସମଗ୍ର ମାନବ ଜାତି ନିକଟରେ ଅନନ୍ୟ ଦୃଷ୍ଟାନ୍ତ ହୋଇ ରହିଗଲେ। ସତ୍ୟବାଦୀର ସୁଆଣ୍ଡ ଗାଁ ଅବିଭକ୍ତ ପୁରୀ ଜିଲ୍ଲାର ସତ୍ୟବାଦୀର ପଲ୍ଲୀଗ୍ରାମ ସୁଆଣ୍ଡର ଏକ କୁଳୀନ ବ୍ରାହ୍ମଣ ପରିବାରରେ 1877 ମସିହା ଅଗଷ୍ଟ ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହାମାନବ ଗୋପବନ୍ଧୁ। ତା ପିତା ଥିଲେ ତାଙ୍କର ମୁକ୍ତିଆର ଦୈତାରୀ ଦାସ ଓ ମାତା ଥିଲେ ସ୍ୱର୍ଣ୍ଣମୟୀ ଦେବୀ। ଗ୍ରାମ୍ୟ ଚାଟଶାଳାରେ ବର୍ଣ୍ଣ ପରିଚୟ ପରେ ଗାଁ ପ୍ରାଇମେରୀ ସ୍କୁଲ ଓ ରୂପଦେଇପୁର ଭର୍ଣ୍ଣାକୁଲାର ସ୍କୁଲରେ ଶିକ୍ଷାଲାଭ ଶେଷ ପୁରୀ ଜିଲ୍ଲା ସ୍କୁଲରେ ଅଧ୍ୟୟନ କଲେ। ଏହିଠାରେ ପଣ୍ଡିତ ଆଚାର୍ଯ୍ୟ ହରିହର ଓ ପଣ୍ଡିତ ନୀଳକଣ୍ଠଙ୍କ ସହିତ ତାଙ୍କର ସାକ୍ଷାତ ଓ ଭବିଷ୍ୟତରେ ଦେଶ ଗଠନର ସଂକଳ୍ପ ହିଁ ତାଙ୍କ ଜାତୀୟ ଭାବନାର ଆଦ୍ୟ ଅଙ୍କୁରକୁ କରାଇଥିଲା। ଛିନ୍ନମସ୍ତା ଉତ୍କଳ ଜନନୀର ଆହ୍ୱାନ। ଛିନ୍ନମସ୍ତା ଉତ୍କଳ ଜନନୀର କରୁଣ ରୂପ ଦେଖି ସେ ହେଲେ ବିଗଳିତ। କୈଶୋରର ପୀଡ଼ିତ ଲୋକଙ୍କ ପ୍ରତି ସମବେଦନା ଜ୍ଞାପନ କରୁଥିବା ଗୋପବନ୍ଧୁ ଏଥର ଉତ୍କଳ ଜନନୀର କଷ୍ଟରେ ହେଲେ ବିଗଳିତ ହୃଦୟ। ଉତ୍କଳ ଗୌରବ ମଧୁସୂଦନଙ୍କ ପରି ଉଚ୍ଚାଭିଳାଷୀ ବ୍ୟକ୍ତିଙ୍କ ସହିତ ମିଶି ଉତ୍କଳ ଜନନୀର ସେବାରେ ସେ ନିଜକୁ ଆତ୍ମନିଯୋଗ କଲେ। ତାପରେ 3 ମସିହାରେ ଗଠିତ ଉତ୍କଳର ଜାତୀୟ ଜାଗରଣ ମଞ୍ଚ ଉତ୍କଳ ସମ୍ମିଳନୀରେ ଯୋଗ ଦେଇ ସେ ଏହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଓଜସ୍ୱିନୀ ଭାଷଣ ଦେଇ ଜନସାଧାରଣଙ୍କ ହୃଦୟରେ ଜାଳିଥିଲେ ଦେଶପ୍ରେମର ବହ୍ନି। ଏଥର ସାରା ଓଡ଼ିଶା ହେଲା ତାଙ୍କର କର୍ମକ୍ଷେତ୍ର। ତାପରେ ଛୁରୀ ଆନା କୁଞ୍ଜ ତଳେ ଶିକ୍ଷାର ଆଲୋକ ଜଳେ। ଆମ ଦେଶ ଯେତେବେଳେ ଇଂରେଜମାନଙ୍କ ଦ୍ୱାରା ପରାଜିତ ଥିଲା, ସେତେବେଳେ ସ୍ୱଉଦ୍ୟମ ବଳରେ ବିଶ୍ୱକବି ରବୀନ୍ଦ୍ରନାଥଙ୍କ ଶାନ୍ତିନିକେତନ ଶୈଳୀରେ ସତ୍ୟବାଦୀର ବକୁଳ ଛୁରୀ ଅନା କୁଞ୍ଜ ତଳେ ଗୋପବନ୍ଧୁ ସ୍ଥାପନ କଲେ ସତ୍ୟବାଦୀ ବନବିଦ୍ୟାଳୟ। ଆର୍ଯ୍ୟଭୂମି ଭାରତବର୍ଷର ଗୁରୁ ପରମ୍ପରା ରୀତିରେ ଆମ ଦେଶର ଜାତୀୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆରମ୍ଭ ହେଲା ଓଡ଼ିଶା ନବଜାଗରଣ ଶିକ୍ଷା ଆଲୋକ। ଏଇଠାରେ ଛାତ୍ରମାନଙ୍କୁ ଆଦର୍ଶବାଦ ଓ ଜାତୀୟତାବାଦର ମହାମନ୍ତ୍ରରେ ଦୀକ୍ଷିତ କରାଗଲା। ସେହି ବନବିଦ୍ୟାଳୟ ହେଲା ମଣିଷ ତିଆରି କାରଖାନା। ପଣ୍ଡିତ ନୀଳକଣ୍ଠ, ଗୋଦାବରୀଶ୍ୱର, ଆଚାର୍ଯ୍ୟ ହରିହର, ପଣ୍ଡିତ କୃପାସିନ୍ଧୁ ଓ ପଣ୍ଡିତ ବସୁଦେବ ପ୍ରମୁଖ ଉଚ୍ଚଶିକ୍ଷିତ ଶିକ୍ଷକମାନଙ୍କ କଠୋର ସାଧନା ଓ ଶ୍ରମଦାନରେ ସେଠାକାର ଶିକ୍ଷା ପରିବେଶଟି ଅତି ଉଚ୍ଚ ସୋପାନକୁ ଉନ୍ନୀତ ହେଲା। କୋମଳ ପ୍ରାଣ କବି ଗୋପବନ୍ଧୁ ଥିଲେ କୋମଳ କବି ଶକ୍ତିର ସାଧକ। କର୍ମୀ ଗୋପବନ୍ଧୁଙ୍କର କର୍ମଚେତନା ଶୋଭା ପାଉଥିଲା ତାଙ୍କ କବିତ୍ୱରେ। ଦେଶ ପାଇଁ ସେ କାରାବାସ ନେଇ
ଦେଇଥିଲେ ଓ ଏହି ସମୟ ତକ ସେ କଠୋର ନିଷ୍ଠାପର ଭାବରେ ସାହିତ୍ୟ ସାଧନାରେ ବ୍ରତୀ ଥିଲେ। ପଦ୍ୟ ରଚନାରେ ସେ ଯେତିକି ଆବେଗଧର୍ମୀ ମନେ ହୁଅନ୍ତି, ଗଦ୍ୟ ରଚନାରେ ସେ ସେତିକି ଯୁକ୍ତିଯୁକ୍ତ। ତାଙ୍କ ରଚିତ ସାହିତ୍ୟ କୃତି ମଧ୍ୟରୁ ଧର୍ମପଦ, ଅବକାଶ ଚିନ୍ତା, ଗୋ ମହାତ୍ମ୍ୟ ଆଉ କାରା କବିତା ପ୍ରଭୃତି କାବ୍ୟ ରଚନା ତାଙ୍କ ଗଦ୍ୟର ପରିଚୟ ବହନ କରେ। ସାମ୍ବାଦିକତାର ଜନ୍ମଦାତା। ଓଡ଼ିଶାର ସମସ୍ୟା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ସେ ଆରମ୍ଭ କରିଥିଲେ ସମ୍ବାଦପତ୍ର ସମାଜର ପ୍ରକାଶନ। ଏହା ବ୍ୟତୀତ ସତ୍ୟବାଦୀ ନାମକ ଓଡ଼ିଆ ରଚନା, ଓଡ଼ିଆ ସାହିତ୍ୟ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ତାଙ୍କ କାର୍ଯ୍ୟରେ ଥିଲା ଦେଶପ୍ରେମର ଚିନ୍ତା ଓ କବିତ୍ୱରେ ଏହି ଚିନ୍ତାର ପ୍ରକାଶ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାର, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହା ଥିଲା ତାଙ୍କ କର୍ମମୟ ଜୀବନର ଜୀବନବାଣୀ। କବିତ୍ୱରେ ନୁହେଁ, ସେ ଏହାକୁ କାର୍ଯ୍ୟରେ ମଧ୍ୟ ପରିଣତ କରି ଦେଖେଇଥିଲେ। ଉପସଂହାର, ଯାହାକି ମହାତ୍ୟାଗୀ, ମହାଯୋଗୀ। ଉତ୍କଳ ପ୍ରାଣକବି ଗୋପବନ୍ଧୁ ଥିଲେ କର୍ମୀ। ନେତୃତ୍ୱ ନେଇ ସେ କାରାବାସ ନେଇଥିଲେ। ଶୁଦ୍ଧ ସାମ୍ବାଦିକତାର ଜନ୍ମଦାତା ମଧ୍ୟ ସାଧିଛନ୍ତି। ସେ ଓଡ଼ିଶା ଜାତିର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଦେଇଛନ୍ତି। ଜୀବନରେ କେବଳ ନିଜ ପାଇଁ ନିଶ୍ୱାସ ମାନୁନାହାନ୍ତି, ବରଂ ଅନ୍ୟର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଜୀବନରେ ଶ୍ରମଦାନ କରିଛନ୍ତି, ଅନ୍ୟ ପ୍ରତି ଶ୍ରମଦାନ କରିଛନ୍ତି। ଶେଷ ଜୀବନରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ନ ହେବାରୁ ଭଗ୍ନ ସ୍ୱାସ୍ଥ୍ୟ ହୋଇଛନ୍ତି। 1928 ମସିହା ପବିତ୍ର ନେତ୍ରୋତ୍ସବ ତିଥିରେ ସେ ନେତ୍ର ମୁଦ୍ରିତ କରିଛନ୍ତି। ମାତ୍ର ତାଙ୍କ ନିକଟରେ ସମଗ୍ର ମାନବ ଜାତି କୃତଜ୍ଞ ହୋଇ ରହିଯିବ କାଳ କାଳକୁ। ମହାକାଳର ଅନ୍ତିମ ସୀମାରେ ଅନ୍ତିମ ସୀମାକୁ ଭେଦ କରି ସେ ହେଉଛନ୍ତି କାଳଜୟୀ ମହାପୁରୁଷ। ଏହା ହେଉଛି ଗୋପବନ୍ଧୁଙ୍କ ଅନବଦ ସୃଷ୍ଟିର ରଚନା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।